ପୁରୀ 2-3 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ପୂର୍ବରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି ଯେ ଯେହେତୁ ଜୁନ୍ ମାସ 1 ତାରିଖରୁ ଏବେ ପର୍ଯ୍ୟନ୍ତ ଦେଖିବେ 507 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି, ତେଣୁ ସ୍ୱାଭାବିକ ସ୍ଥିତି ମଧ୍ୟ ରହିଛି। କିନ୍ତୁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ଏବଂ ତା ସହିତ ଆପଣ ଦେଖିବେ ବିଭିନ୍ନ ଅଞ୍ଚଳ ଏବଂ ସହରଗୁଡ଼ିକରେ ବର୍ତ୍ତମାନ ବର୍ଷା ମଧ୍ୟ ରାଜ୍ୟବ୍ୟାପୀ ବର୍ତ୍ତମାନ ଝିପ୍ଝିପ୍ ବର୍ଷା ଲାଗି ରହିଛି। କେଉଁଠି ଅଧିକରୁ ଅଧିକ ବର୍ଷା ମଧ୍ୟ ଦେଖିବା ପାଇଁ ମିଳିଛି ଏବଂ 6ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ତା ସହିତ ବିଭିନ୍ନ ଜିଲ୍ଲାକୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି। ଯେମିତି ଆପଣ କହୁଥିଲେ ବିଭିନ୍ନ ଅଞ୍ଚଳରେ ସୁନ୍ଦରଗଡ଼ ଯାଉଛି, ଦେବଗଡ଼ ଯାଉଛି ଏବଂ କେନ୍ଦୁଝର, ଝାରସୁଗୁଡ଼ା ଏସବୁ ଜିଲ୍ଲାଗୁଡ଼ିକରେ ମଧ୍ୟ ଜାରି କରାଯାଇଛି ସୂଚନା ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ଏବଂ 4 ଏବଂ 5 ତାରିଖରେ ଆସନ୍ତା 5 ତାରିଖ ପର୍ଯ୍ୟନ୍ତ ବର୍ଷାର ମଧ୍ୟ ଗୋଟେ ଆକଳନ କରାଯାଉଛି। କିନ୍ତୁ ପରବର୍ତ୍ତୀ ବୁଲେଟିନ୍ରେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମଧ୍ୟ ଜାରି କରାଯିବ ଏବଂ ତା ସହିତ ଏଥର ଦେଖିବେ ସ୍ୱାଭାବିକ ବର୍ଷା ଲାଗି ରହିଛି ଏବଂ ତା ସହିତ ତଳିଆ ଅଞ୍ଚଳଗୁଡ଼ିକରେ ବର୍ଷା ପାଣି ଜମିବା ଏବଂ ଲୋକମାନଙ୍କର କ୍ଷୟକ୍ଷତି ହେବା ନେଇ ଯଥେଷ୍ଟ ସମ୍ଭାବନା ରହିଛି। ଯେହେତୁ ବିଭିନ୍ନ ରାଜ୍ୟଗୁଡ଼ିକର ସ୍ଥିତି ଦେଖୁଥିବେ ଏବଂ ଓଡ଼ିଶାରେ ଖାସ୍ କରି ଆପଣ ଦେଖିବେ ବର୍ଷାର ମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ୁଛି ଏବଂ ରାଜ୍ୟବ୍ୟାପୀ ଟ୍ୱିନ୍ ସିଟି କଥା ଯଦି ଆପଣ ଦେଖିବେ ତାହେଲେ କଟକ ଭୁବନେଶ୍ୱରରେ ମଧ୍ୟ ଗତକାଲିଠୁ ଝିପିଝିପି ବର୍ଷା ଲାଗି ରହିଛି। ଆଜି ମଧ୍ୟ ପାଗ କୋହଲା ଅଛି, ତେଣୁ ନିଶ୍ଚିତ ରୂପେ ଦେଖାଯାଉଛି ଯେ ବର୍ଷାର ପରିମାଣ ହୁଏତ ବଢ଼ିପାରେ ଏବଂ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ 1 ଅଗଷ୍ଟ ସୁଦ୍ଧା ଅର୍ଥାତ୍ ଗତକାଲିର ଯାହା ରିପୋର୍ଟ କହୁଛି ଯେ ସବୁଠୁ ଅଧିକ ଯଦି ବର୍ଷା ରେକର୍ଡ କରାଯାଇଥିବା ସ୍ଥାନଗୁଡ଼ିକରେ ମୟୂରଭଞ୍ଜରେ ଆପଣ ଦେଖିବେ 4-5ଟି ସ୍ଥାନ ମଧ୍ୟ ରହିଛି ଯେଉଁଠି ଭେରି ହେଭି ରେନ୍ଫଲ୍ ହୋଇଛି, ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇଛି। ମୟୂରଭଞ୍ଜରେ 4-5ଟି ସ୍ଥାନ ରହିଛି ଏବଂ ତା ସହିତ ଆପଣ ଦେଖିବେ କେଉଁଝର, ସମ୍ବଲପୁର ଏବଂ ପୁରୀ ଏବଂ ତା ସହିତ ସୁନ୍ଦରଗଡ଼ ଏବଂ ଯାଜପୁର ଏସବୁ ଜିଲ୍ଲାଗୁଡ଼ିକର ବିଭିନ୍ନ ସ୍ଥାନରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଛି ଏବଂ ତା ସହିତ ପ୍ରବଳ ବର୍ଷାର ସମ୍ଭାବନା ମଧ୍ୟ ରହିପାରେ ଏସବୁ ଜିଲ୍ଲାଗୁଡ଼ିକ, ତା ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ତା ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହା ସୂଚନା ଜାରି କରାଯାଇଛି ଯେ ତଳିଆ ଅଞ୍ଚଳଗୁଡ଼ିକରେ ହୁଏତ ବର୍ଷା ପାଣି ଜମିପାରେ, ସେ ନେଇ ଜିଲ୍ଲାପାଳମାନେ ମଧ୍ୟ ସତର୍କ ରହିବେ ଏବଂ ଏସ୍ଆର୍ସି ମଧ୍ୟ ଚିଠି ଲେଖିଛନ୍ତି ଏବଂ ତା ସହିତ ଯେଉଁ 4 ତାରିଖ ପର୍ଯ୍ୟନ୍ତ ଆଗାମୀ 2 ଦିନ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ଯେଉଁ ଜିଲ୍ଲାଗୁଡ଼ିକରେ ବର୍ଷାର ସମ୍ଭାବନା ରହିଛି ସେମାନେ ମଧ୍ୟ ଯଥେଷ୍ଟ ସତର୍କ ରହିବା ପାଇଁ ସୂଚନା ମିଳିଛି। ମନ୍ଦାକିନୀ ନିହାତି ଭାବରେ ସ୍ୱପ୍ନାଞ୍ଜଳି, ଯେମିତି ଆପଣ ଆଲୋଚନା କରୁଛନ୍ତି ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି, ଆପଣ ନଜର ରଖିଥାନ୍ତୁ। ସ୍ୱପ୍ନାଞ୍ଜଳି, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।